ଦର୍ଶକ ବନ୍ଧୁ, ଯଦି ମୁଁ କହିବି କି ଦୁନିଆରେ ଗୋଟେ ଏମିତି ବହି ଅଛି, ଯୋଉଟା ଦୀର୍ଘ 600 ବର୍ଷ ହେଲା ଲୋକ ପଢିବାକୁ ଚେଷ୍ଟା କଲେ ମଧ୍ୟ ତା ଭିତରେ କଣ ଅଛି ଜାଣିପାରୁନାହାନ୍ତି। ଯେମିତି ମୁଁ ପୂର୍ବରୁ କହୁଥିଲି, ଭୋଏନିକ୍ ମାନୁସ୍କ୍ରିପ୍ଟ ନାମକ ଏଇ ବହିଟି ଏଇରେ ବହୁତ ରହସ୍ୟଜନକ ଆଉ ଏହାର ମିନିଂ ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିପାରି ନାହାନ୍ତି। ଦର୍ଶକ ବନ୍ଧୁ, ଏଇ ବୁକ୍ଟା 1912 ମସିହାରେ ସର୍ବପ୍ରଥମେ ଦେଖିବାକୁ ମିଳିଥିଲା। ୱିଲଫ୍ରିଡ୍ ଭୋଏନିକ୍ ନାମକ ଗୋଟିଏ ଲୋକ ଏହାକୁ କିଣିଥିଲେ। ଯେତେବେଳେ ସେ ଏଇ ବହିକୁ ଓଲଟାଇ ଦେଖିଥିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏଇ ବହିଟା ଦୀର୍ଘ 600 ବର୍ଷ ପୁରୁଣା। ଯେତେବେଳେ ଏଇ ବହିଟା ଏତେ ବର୍ଷର ପୁରୁଣା, ଏଇ ବହିରେ ଲେଖା ହେଇଥିବା ଲେଖା ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଲୋକମାନେ ବୁଝିପାରିନାହାନ୍ତି ୟା ଭିତରେ କ'ଣ ଲେଖା ହେଇଛି। କୌଣସି ଭୂତ ପ୍ରେତଙ୍କ କଥା ରହିଛି ନା ଅନ୍ୟ ଗ୍ରହର ଥିବା ଜୀବଜନ୍ତୁମାନେ ୟା ଉପରେ ଲେଖିଛନ୍ତି? ତ 600 ବର୍ଷ ପୁରୁଣା ଏଇ ବହିଟି କୁଆଡ଼ୁ ଆସିଲା, କେଉଁଠୁ ଆସିଲା, ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଦର୍ଶକ ବନ୍ଧୁ, ଏଇ ବହିଟା ଦୀର୍ଘ 240 ପୃଷ୍ଠାର ବହିଟା ରହିଛି, ଯେଉଁଠି ବହୁତ ଭଲ ଭାବରେ ଏଇଠି ଚିତ୍ରାଙ୍କନ କରାହେଇଛି ଆଉ ଏମିତି ଏମିତି ଜିନିଷର ଚିତ୍ରାଙ୍କନ କରାଯାଇଛି, ଯେଉଁଟା ଆକାଶ ଉପରେ ଥିବା ଗ୍ରହ ନକ୍ଷତ୍ରଙ୍କ ଉପରେ ମଧ୍ୟ ଲେଖା ହେଇଛି, ଆମ ମଣିଷର ଡିଫରେଣ୍ଟ ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଲେଖା ହେଇଛି ଆଉ ଏମିତି ରହସ୍ୟ ଜିନିଷ ଗୁଡ଼ାକୁ ଲେଖା ହେଇଛି, ଯେଉଁଠି ଦେଖିଲେ ଆପଣମାନେ ଲାଗିବ ଏଇଟା ଭଗବାନ ମାନେ ଲେଖିଛନ୍ତି କିମ୍ବା କୌଣସି ରାକ୍ଷସମାନେ ଲେଖିଛନ୍ତି ନା କୌଣସି ରହସ୍ୟ ରହିଛି, ଆପଣ ୟା ବିଷୟରେ ଭାବିପାରିବେ ନାହିଁ। ଭୋଏନିକ୍ ମାନୁସ୍କ୍ରିପ୍ଟ ନାମକ ଏଇ ବହିଟା, ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ, କୌଣସି ସାଇଣ୍ଟିଷ୍ଟ ହୁଅନ୍ତୁ, କୌଣସି ବଡ଼ ବଡ଼ ଲୋକମାନେ ଯାଇକି ୟାକୁ ରିସର୍ଚ୍ଚ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି ୟା ଭିତରେ କ'ଣ କହୁଛି। ଦର୍ଶକ ବନ୍ଧୁ, ଏଇ ବହିଟି ବହୁତ ସାରା ଲୋକମାନେ ତାପରେ ବିଶ୍ୱାସ କରିବାକୁ ଆରମ୍ଭ କଲେ ଯେ ଏଇଟା ପୁରୁଣା କାଳରେ ରହିଥିବା ଲୋକମାନେ, ସେମାନେ ଏଇ ୟା ଉପରେ ଲେଖିଥାଇ ପାରନ୍ତି। ତାଙ୍କର ସେ ଟାଇମ୍ରେ ଥିବା ତାଙ୍କ ଧାରଣା ହେଉ, ତାଙ୍କର ଯେଉଁ ଜ୍ଞାନ ରହିଛି, ଯେଉଁଟା ସେମାନେ ଆଉ କାହାକୁ କହିବାକୁ ଚାହୁଁନଥିଲେ, ତା ବିଷୟରେ ଲେଖା ହେଇଥାଇପାରେ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କୌଣସି ଜିନିଷ ୟା ଉପରେ ଜାଣିପାରି ନାହାନ୍ତି, ତାହେଲେ ଲୋକମାନେ ଏଇଟା ମଧ୍ୟ ବିଶ୍ୱାସ କରୁଛନ୍ତି। ଯେଉଁମାନେ ଇତିହାସ ଉପରେ ବହୁତ ରିସର୍ଚ୍ଚ କରନ୍ତି, ସେମାନେ କହୁଛନ୍ତି ଯେ ୟା ଉପରେ ଲେଖା ହେଇଥିବା ଏଇ ଜିନିଷକୁ ଯଦି ଆମେ ଜାଣିଦେବା, ତାହେଲେ ପୃଥିବୀର ବହୁତ କୌଣସି ଯେତେ ସାରା ରହସ୍ୟମୟ ଜିନିଷ ରହିଛି, ତା ଉପରେ ମଧ୍ୟ ଆମେ ଜାଣିପାରିବା ବୋଲି ବିଶ୍ୱାସ କରନ୍ତି। ସେଇଥିପାଇଁ ଭୋଏନିକ୍ ମାନୁସ୍କ୍ରିପ୍ଟଟା ଗୋଟେ ଦୁନିଆର ଗୋଟେ ବଡ଼ ରହସ୍ୟ ଜିନିଷ ବୋଲି। ଦର୍ଶକ ବନ୍ଧୁ, ସମୁଦ୍ର ମଝିରେ ସେମିତି ଗୋଟିଏ ଜାଗା ରହିଛି, ଯାହାକୁ କୁହାଯାଏ ବରମୁଣ୍ଡା ଟ୍ରାଇଙ୍ଗେଲ୍। ଆପଣମାନେ ବରମୁଣ୍ଡା ଟ୍ରାଇଙ୍ଗେଲ୍ ବିଷୟରେ ନିହାତି ଶୁଣିଥିବେ। ବରମୁଣ୍ଡା ଟ୍ରାଇଙ୍ଗେଲ୍ କିମ୍ବା ଏହାକୁ କୁହାଯାଏ ଡେଭିଲ୍ସ ଟ୍ରାଇଙ୍ଗେଲ୍। ତ ଏଇଠି ବହୁତ ସାରା ସମୁଦ୍ର ମଝିରେ ରହିଥିବା ଜାହାଜ ଗୁଡ଼ାକ, ୟା ଉପରେ ଯାଉଥିବା ବହୁତ ଗୁଡ଼ାଏ ଉଡ଼ାଜାହାଜ ଗୁଡ଼ାକୁ ଏମାନେ ସମସ୍ତେ ହଜିଯାଆନ୍ତି। ଏମାନେ ସମସ୍ତେ ୟା ଉପରେ ଗଲାବେଳେ ସମୁଦ୍ର ଭିତରକୁ ଟାଣି ନିଏ ଏଇ ବରମୁଣ୍ଡା ଟ୍ରାଇଙ୍ଗେଲ୍ ଆଉ ତାପରେ ଏମାନେ କୁଆଡ଼େ ସବୁ ହଜିଯାଏ, ସେ ତାର ଖୋଜ ଖବର ମିଳେ ନାହିଁ। ଦର୍ଶକ ବନ୍ଧୁ, ବହୁତ ସାରା ଘଟଣା ଏମିତି ପୂର୍ବରୁ ଘଟି ସାରିଥିବାରୁ ଏହି ଜାଗାରେ କୌଣସି ନା କୌଣସି ଆକର୍ଷଣୀୟ ଶକ୍ତି ରହିଛି, କୌଣସି ଆଧ୍ୟାତ୍ମିକ ଶକ୍ତି ରହିଛି, ତା ବିଷୟରେ ଲୋକମାନେ ବିଶ୍ୱାସ କରନ୍ତି। ଏମିତି ଏକ ଘଟଣା ଘଟେ 1945 ମସିହା ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ଆମେରିକାର ନେଭି ସେମାନେ ମାନେ କୌଣସି ଟ୍ରେନିଂ କରିବା ପାଇଁ ତାଙ୍କ ସମୁଦ୍ର ମଝିରେ ଜାହାଜ ଧରି ଯାଇଥାନ୍ତି। ତାଙ୍କର ଉଡ଼ାଜାହାଜ ଫ୍ଲାଇଟ୍ 19 ମଧ୍ୟ ୟା ଉପରେ ଉଡ଼ୁଥାଏ ଆଉ ତାଙ୍କର ନେଭି ଲୋକ ଏଇଠି ପ୍ରାକ୍ଟିସ୍ କରିବାକୁ ଯାଇଥାନ୍ତି। ତ ତାଙ୍କର ଯେଉଁ ଟ୍ରେନିଂ ମିଶନ ଚାଲିଥିଲା, ଏଇଟା ବରମୁଣ୍ଡା ଟ୍ରାଇଙ୍ଗେଲ୍ ପାଖକୁ ଯେତେବେଳେ ପହଞ୍ଚିଗଲା ତାଙ୍କର ଜାହାଜ, ସେଇଠି ତାଙ୍କର ଜାହାଜରେ ଅଚାନକ କିଛି ଘଟେ ଆଉ ସେଇଗୁଡ଼ାକୁ ସେଇଠୁ ହଜିଯାଆନ୍ତି। ତାଙ୍କର ସମୁଦ୍ର ମଝିରେ ଯେତେବେଳେ ତାଙ୍କର ଖବର ମିଳେ, ନେଭି ଲୋକମାନେ ତାଙ୍କୁ ଖୋଜିବାକୁ ଯାଆନ୍ତି। ଯେତେବେଳେ ସେମାନେ ଖୋଜିବାକୁ ଯାଆନ୍ତି, ସେଇଠି ତାଙ୍କର କୌଣସି ଜାହାଜର ଖୋଜ ଖବର ମିଳେ ନାହିଁ କିମ୍ବା କାହାର ମୃତଦେହ ମଧ୍ୟ ମିଳେ ନାହିଁ, ଯେ କୌଣସି ଡେଡ଼୍ ବଡ଼ି ମିଳିଲାନି କି କୌଣସି ଜାହାଜର ଭଙ୍ଗାରୁଜା କିଛି ମିଳିଲା ନାହିଁ। ୟା ଫଳରେ ଲୋକମାନେ ବିଶ୍ୱାସ କଲେ ଯେ ବରମୁଣ୍ଡା ଟ୍ରାଇଙ୍ଗେଲର କିଛି ପାୱାର ରହିଛି, ଯେଉଁ ପାୱାର ଫଳରେ ଇଏ ସମୁଦ୍ର ମଝିରେ ତାଙ୍କ ଜାହାଜକୁ ଟାଣି ନେଉଛି କିମ୍ବା ସବୁ ସମସ୍ତଙ୍କୁ ହଜେଇ ଦେଉଛି, ଝଡ଼ରେ ହେଉ କିମ୍ବା ସାମୁଦ୍ରିକ ଆଉ କୌଣସି ଜିନିଷ ପାୱାର ହେଉ। ତ ଆପଣମାନଙ୍କୁ କହିଦେବାକୁ ଚାହିଁବି, 1918 ମସିହାରେ ମଧ୍ୟ ଏମିତି ଗୋଟିଏ ଘଟଣା ଘଟିଥିଲା, ଯେଉଁଠି ଆମେରିକାର ଗୋଟିଏ ବଡ଼ ସିପ୍, ବହୁତ ବଡ଼ ଜାହାଜ, ଯେଉଁଥିରେ ବହୁତ ସାରା ମାଙ୍ଗାନିଜ୍ ଆଉ ବହୁତ ସାରା ଏମିତି ଆଲୁମିନିୟମ୍, ଏମିତି ବହୁତ ଗୁଡ଼ିଏ ମେଟାଲ୍ ସେଇଠିକି ନାଉ ଯାଉଥିଲେ ଆଉ ସେଇ ଜାହାଜରେ 300ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ଯେଉଁମାନେ ହଠାତ୍ ସାଙ୍ଗେ ସାଙ୍ଗେ ଅଚାନକ ଭାବରେ ହଜି ଯାଇଥିଲେ ସେଇଠି। ଦର୍ଶକ ବନ୍ଧୁ, କ'ଣ ହେଇଥିଲା ସମୁଦ୍ର ମଝିରେ ତ କେହି ଦେଖିନାହାନ୍ତି। ଝଡ଼ ହେଇଥିଲା କିମ୍ବା ବାତ୍ୟା ହେଇଥିଲା କିମ୍ବା ସମୁଦ୍ର ମଝିରେ ବର୍ମୁଡା ଟ୍ରାଇଙ୍ଗଲର ପାୱାର ଏମିତି ଥିଲା ଯେ ବ୍ରାଜିଲରୁ ବାଲ୍ଟିମୋର ଯାଉଥିବା ଏଇ ଜାହାଜକୁ ସେ ହଜେଇ ଦେଇଥିଲା। ଆଉ ଏହାର ଆଜି ପର୍ଯ୍ୟନ୍ତ ଲୋକମାନେ ଉତ୍ତର ପାଇପାରିନାହାନ୍ତି ଯେ ଏଇ ଜାହାଜରେ କ'ଣ ଘଟିଲା। ଏମିତି ବହୁତ ସାରା ଘଟଣା ରହିଛି, ବହୁତ ସାରା ଥିଓରି ରହିଛି, ଯାହାଫଳରେ ଲୋକମାନେ କହନ୍ତି କି ବରୁମୁଣ୍ଡା ଟ୍ରାଇଙ୍ଗେଲ୍ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ାକୁ ସେମାନେ କୌଣସି ଭାବରେ ସେମାନେ ଡେସ୍କ୍ରାଇବ୍ କରିପାରନ୍ତି ନାହିଁ। ଲୋକମାନେ କହନ୍ତି ଯେ ୟାର ସେମିତି ଚୁମ୍ବକୀୟ ଶକ୍ତି ଅଛି, ଯାହାଫଳରେ ସମୁଦ୍ର ତଳେ ମାଟିରେ ଥିବା ଏମିତି ଚୁମ୍ବକୀୟ ଶକ୍ତି ଦ୍ୱାରା ସେମାନେ ଜାହାଜକୁ ପୁରା ଟାଣି ନେଇ ତଳକୁ ଟାଣି ନେଉଛନ୍ତି। ଆଉ ପାଣି ଭିତରେ ରହିଛି ବହୁତ କିଛି ଏମିତି ରହସ୍ୟମୟ ଜିନିଷ, ଯାହାଫଳରେ ଏମାନଙ୍କୁ ଟାଣି ନେଉଛି। ଆଉ ଏମିତି ମଧ୍ୟ କୁହାଯାଏ ଲୋକମାନେ ଯେ ଏଇଠି ଅନ୍ୟ ଗ୍ରହରୁ ଆସୁଥିବା ଜୀବଜନ୍ତୁମାନେ ମଧ୍ୟ ଏଇଠି ଅଛନ୍ତି, ଯେଉଁମାନେ ୟାଙ୍କୁ କିଡ଼ନାପ୍ କରି ନେଉଛନ୍ତି। କିନ୍ତୁ ସାଇଣ୍ଟିଷ୍ଟ ହେଉ କିମ୍ବା ବୈଜ୍ଞାନିକମାନଙ୍କର ବହୁତ ଖୋଜ ଖବର ପରେ ଏଇଠି ଏମିତି କୌଣସି ପ୍ରମାଣ ମିଳିନାହିଁ। ଆଉ ଲୋକମାନେ ଏଇଠି ସେମାନେ ଖାଲି କୌଣସି ଶକ୍ତି ଅଛି ବୋଲି ବିଶ୍ୱାସ କରନ୍ତି, ଯାହାଦ୍ୱାରା ଏଇଠି ଅଚାନକ ଭାବରେ ଏଇଠି ଆମର ତା'ର ୱେଦର କେମିତି ବଦଳିଯାଏ କିମ୍ବା ମେସିନ୍ ଗୁଡ଼ାକୁ କାମ କରେ ନାହିଁ, ଏମିତି ଘଟିଥାଏ। ତ କୌଣସି ପ୍ରମାଣ ନଥିବାରୁ ବରମୁଣ୍ଡା ଟ୍ରାଇଙ୍ଗେଲର ଏଇ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ାକୁ ରହସ୍ୟମୟ ଆଉ ବହୁତ ଡେଞ୍ଜରସ୍ ବୋଲି ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ବରମୁଣ୍ଡା ଟ୍ରାଇଙ୍ଗେଲରେ କ'ଣ ଘଟୁଛି, କାହିଁକି ଘଟୁଛି, ଏଇଟା ଗୋଟେ ରହସ୍ୟ ହେଇକି ରହିଯାଇଛି। ଯେହେତୁ ଆମେ ସମୁଦ୍ର ମଝିରେ ଥିବା ଜାହାଜ ଉପରେ କଥାବାର୍ତ୍ତା ହେଉଛୁ, ମୁଁ ଆଉ ଗୋଟେ ଏମିତି ରହସ୍ୟଜନକ ଘଟଣା ବିଷୟରେ କହିଦେବାକୁ ଚାହିଁବି, ଯେଉଁଠି ଗୋଟିଏ ଜାହାଜ ଥିଲା ମେରି ସେଲେଷ୍ଟି ନାମକ। ଏଇ ଜାହାଜ ଆମେରିକାରୁ ଥିଲା। ତ 1872 ମସିହାରେ ଯେତେବେଳେ ଏଇ ଜାହାଜକୁ ସମୁଦ୍ର ମଝିରେ ପାଇଲେ, ତ ଏଇଠି କୌଣସି ଲୋକ ନଥିଲେ। ମୁଁ କହିଦେବାକୁ ଚାହିଁବି ଦର୍ଶକ ବନ୍ଧୁ, ମେରି ସେଲେଷ୍ଟି ନାମକ ଏଇ ଜାହାଜ ଆମେରିକାରୁ ବାହାରିଥିଲା। ଏଇଠି ବହୁତ ସାରା ଲୋକ ଥିଲେ, ଆଉ ଏଇଠି ଯେଉଁ କ୍ୟାପ୍ଟେନ୍ ଥିଲେ ତାଙ୍କର ସ୍ତ୍ରୀ ମଧ୍ୟ ଥିଲେ, ଆଉ ତାଙ୍କର ଝିଅ ମଧ୍ୟ ଏଇ ଜାହାଜରେ ଯାଉଥିଲେ। ଏଇ ଜାହାଜ ଯେହେତୁ ବାଣିଜ୍ୟ କରିବାକୁ ଯାଉଥିଲା, ଏଇଟା ସମୁଦ୍ର ମଝିରେ ଯେତେବେଳେ ଏଇ ଜାହାଜକୁ ଲୋକମାନେ ପାଇଲେ ଆଉ ଜାହାଜରେ କୌଣସି ଲୋକ ନଥିଲେ, ତାହେଲେ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଡେଇ ଗ୍ରାସିଆ ନାମକ ଗୋଟିଏ ଜାହାଜ ଯାଉଥିଲା। ଯେଇ ଜାହାଜ ଯେତେବେଳେ ଏମାନଙ୍କୁ ଦେଖିଲା, ଏଇ ଜାହାଜଟି ପଡ଼ି ରହିଛି ସମୁଦ୍ର ମଝିରେ, ସେମାନେ ଯାଇକି ଏଇ ଜାହାଜ ଉପରେ ଟିକେ ଖୋଜିଲେ। ଯେତେବେଳେ ଏଇ ଜାହାଜ ଉପରକୁ ଯାଇ ସେମାନେ ଖୋଜିବା ଆରମ୍ଭ କଲେ, ଦେଖିଲେ ଏଠି କୌଣସି ଲୋକ ନାହାନ୍ତି। ଜାହାଜ ଯେମିତି ଥିଲା ସେମିତି ରହିଛି, ତା ମଧ୍ୟରେ ଥିବା ଜିନିଷ ଗୁଡ଼ାକୁ ମଧ୍ୟ ଯେମିତି ଥିଲା ସେମିତି ରହିଛି, କିନ୍ତୁ ଏଥିରେ କାମ କରୁଥିବା ଲୋକ ଗୁଡ଼ାକୁ, ଏଇ ଜାହାଜରେ ଯେତେ ସବୁ ଲୋକ ଯାଉଥିଲେ, ସେମାନେ କେହି ନାହାନ୍ତି। ଜାହାଜର କ୍ୟାପ୍ଟେନ୍ ମଧ୍ୟ ହଜିଯାଇଛନ୍ତି, କ୍ୟାପ୍ଟେନ୍ଙ୍କର ସ୍ତ୍ରୀ, ତାଙ୍କ ଝିଅ, ସେମାନେ ଚତୁଃପାଖରେ କୌଣସି ଆଡ଼େ ଦେଖିବାକୁ ମିଳିଲା ନାହିଁ। ତାଙ୍କର ଡେଡ଼୍ ବଡି ମଧ୍ୟ ମିଳିଲା ନାହିଁ। ତ କ'ଣ ହେଇଥାଇପାରେ? କାହିଁକି କୁଆଡ଼େ ଏମାନେ ହଜିଗଲେ? ତାଙ୍କର ରହସ୍ୟ କ'ଣ? ଯେତେବେଳେ ଏଇ ଜାହାଜର ତା'ର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଦେଖିଲେ କି ତା'ର ଯେତେ ସବୁ ସେଇଠି ଟେବୁଲ୍ ପଡ଼ିଥିଲା, ଟେବୁଲ୍ରେ ମଧ୍ୟ ସେମାନେ ଖାଇଥିବା ମିଲ୍ ଗୁଡ଼ାକୁ ଯେମିତି ଖାଇଥିଲେ ସେମିତି ହିଁ ପଡ଼ି ରହିଥିଲା। ଏମିତି ଲାଗୁଥାଏ ହଠାତ୍ କିଏ ଆସି ତାଙ୍କରୁ କିଡ଼ନାପ୍ କରିକି ନେଲା କିମ୍ବା କୌଣସି ଆଧ୍ୟାତ୍ମିକ ଶକ୍ତି ଆସି ସେମାନଙ୍କୁ ଉଭେଇ ଦେଲା, କାହିଁକି ନା ତାଙ୍କର ଲାଇଫ୍ ବୋଟ୍ ମଧ୍ୟ ସେଇଠି ନଥିଲା। ଆଉ ଏଇ ଆଜି ପର୍ଯ୍ୟନ୍ତ ସେମାନେ କୁଆଡ଼େ ଗଲେ, କୁଆଡ଼େ ହଜିଗଲେ, ଆଜି ପର୍ଯ୍ୟନ୍ତ ତା'ର ଖୋଜ ଖବର ମିଳିନାହିଁ। ବହୁତ ସାରା ଲୋକମାନଙ୍କର କହିବା ଅନୁସାରେ ସେମାନେ ବିଶ୍ୱାସ କରୁଛନ୍ତି ଯେ ତାଙ୍କର ହଜି ଯାଇଥିବା ଏଇ ମେରି ସେଲେଷ୍ଟିର ଲୋକମାନେ ଆଜି ପର୍ଯ୍ୟନ୍ତ ମିଳିପାରିନାହାନ୍ତି। ଆଉ ଏଇଟା ଗୋଟେ ରହସ୍ୟଜନକ ଗୋଟେ ଘଟଣା ରହିଛି। କିଛି ଲୋକ କହୁଛନ୍ତି ଯେ ଏଇ ସମୁଦ୍ର ଜାହାଜରେ କୌଣସି ଖରାପ ହେଇଥାଇପାରେ କିମ୍ବା ତାହାର ଜାହାଜ ବୁଡ଼ିଯିବାର ଭୟରେ ସେମାନେ ଉଭି ଯାଇଥିବେ, ଏମିତି କିଛି କୁହାଯାଉଛି। ଆଉ କୁହାଯାଉଛି ସମୁଦ୍ରରେ କୌଣସି କିଡ଼ନାପର ଆସିକି ସେମାନଙ୍କୁ କିଡ଼ନାପ୍ କରି ନେଇପାରନ୍ତି। କିନ୍ତୁ କୌଣସି କିଡ଼ନାପର କାହିଁକି ଲୋକମାନଙ୍କୁ କିଡ଼ନାପ୍ କରିବ? ଏଇଠି ଏତେ ସାରା ସମ୍ପତ୍ତି ଅଛି, ଏତେ ସାରା ଧନ ଅଛି, ସେଗୁଡ଼ାକୁ ନ ନେଇକି ହଠାତ୍ ଲୋକମାନଙ୍କୁ କାହିଁକି ନେବ? ଲୋକମାନଙ୍କୁ ନେଲେ ବି ସେଇଟା ଯେମିତି ପଡ଼ିଥିଲା ସେମିତି କାହିଁକି ପଡ଼ି ରହିବ? ଏମିତି ବହୁତ ସାରା କୋଶ୍ଚେନ୍ ଉଠିଲା ପରେ ମଧ୍ୟ ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି କି ଏଇଥିରେ କ'ଣ ଘଟିଥିଲା। ଆଉ ଏଇଟା ଆଜି ପର୍ଯ୍ୟନ୍ତ ଗୋଟିଏ ମିଷ୍ଟ୍ରି ହେଇକି ରହିଛି। ଦର୍ଶକ ବନ୍ଧୁ, ପାହାଡ଼ ଚଢ଼ିବାକୁ କିଏ ବା ଭଲ ନ ପାଏ? ଏମିତି ଏକ ଘଟଣା ଘଟିଥିଲା ରଷିଆର ଡ୍ୟାଟଲଭ୍ ପାସ୍ ନାମକ ଗୋଟିଏ ଜାଗାରେ, ଯେଉଁଠି 9 ଜଣ ଲୋକ ପାହାଡ଼ ଚଢ଼ିବାକୁ ଯାଉଥିଲେ ୟୁରାଲ ମାଉଣ୍ଟେନ୍ସ ଅଫ୍ ରଷିଆ। ଏହି ଘଟଣାଟା ଘଟିଥିଲା 1959 ମସିହାରେ। ଏହି ଘଟଣାଟା ଏତେ ରହସ୍ୟମୟ ହେଇଥିଲା ଯେ ଏଇ 9 ଜଣ ଲୋକ ଯେତେବେଳେ ଯାଇଥିଲେ ପାହାଡ଼ ଚଢ଼ିବାକୁ, ବହୁତ ନିଛାଟିଆ ଜଙ୍ଗଲରେ ବହୁତ ବଡ଼ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଇଥିଲେ। ଆଉ ଏଇଠି ବହୁତ ଆମ ବରଫ ପଡ଼ୁଥିଲା ମଧ୍ୟ। ଏଇ ଜାଗାରେ ସେମାନେ ଆଉ ଫେରି ପାରିଲେ ନାହିଁ। ସେମାନେ ଯେତେବେଳେ ଆଉ ଫେରି ପାରିଲେ ନାହିଁ, ତାଙ୍କର କ୍ୟାପ୍ଟେନ୍ ଥିଲେ ଆଇଗର ଡ୍ୟାଟଲଭ୍। ଆଇଗର ଡ୍ୟାଟଲଭ୍ ନାମକ ଏଇ ଲୋକ ଯେତେବେଳେ ସେ 9 ଜଣଙ୍କୁ ନେଇକି ଯାଇଥିଲେ ଏତେ ପାହାଡ଼ ଉପରକୁ, ଆଉ ଫେରି ପାରିଲେ ନାହିଁ, ସେତେବେଳେ ସରକାରଙ୍କ ଦ୍ୱାରା ବହୁତ ଲୋକଙ୍କୁ ସେ ପଠାଗଲା ତାକି ସେମାନଙ୍କୁ ଖୋଜିବେ ଆଉ ତାଙ୍କର କଣ୍ଟାକ୍ଟ ପାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଯେତେ ଲୋକ ମଧ୍ୟ ତାଙ୍କୁ ଖୋଜିବାକୁ ଯାଇଥିଲେ, କେହି ପାଇପାରିଲେ ନାହିଁ। ବହୁତ ଦିନ ଖୋଜିଲା ପରେ କିଛି ଲୋକ ତାଙ୍କୁ ପାଇଲେ, ଆଉ ଯେତେବେଳେ ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଇ ଯେଉଁ ପାହାଡ଼ ଚଢ଼ାଳି ଲୋକମାନେ ଟେଣ୍ଟ ଗାଡ଼ିକି ଯେଉଁଠି ରହିଥିଲେ, ତାଙ୍କର ଟେଣ୍ଟ ସବୁ ଫାଡ଼ି ହେଇଯାଇଥିଲା ଆଉ ସେଇଟାକୁ ଚିରି ହେଇଯାଇଥିଲା। ସେଇ ଟେଣ୍ଟ ମଝିରେ ତାଙ୍କର ଜିନିଷ ସବୁ ଯେମିତି ଥିଲା ସେମିତି ଜିନିଷ ରଖା ହେଇଥିଲା, କିନ୍ତୁ ସେଇ ଲୋକମାନଙ୍କର ଦେଖା କିଛି ନାହିଁ, ନାମ ନିଶାନ ତାଙ୍କର ନଥିଲା। ତାଙ୍କର ପାଦ ଚିହ୍ନ ରହିଥିଲା ଆମର ବରଫରେ। ତାଙ୍କର ପାଦ ଚିହ୍ନ ଦେଖି ଯେତେବେଳେ ତାକୁ ଖୋଜି ଲାଗିଲେ, ଏତେ ବହୁତ ଥଣ୍ଡା ଆଉ ଟେମ୍ପରେଚର ବହୁତ କମ୍ ଥିଲା ଏଇ ଜାଗାରେ, ତାଙ୍କ ବଡି ବହୁତ ନିର୍ମମ ହତ୍ୟା ଭାବରେ ତାଙ୍କର ବଡି ଦେଖିବାକୁ ପାଇଥିଲା। ଦର୍ଶକ ବନ୍ଧୁ, ଚତୁଃପାର୍ଶ୍ୱରେ ଯେତେବେଳେ ତାଙ୍କର ସେ ତାଙ୍କର ବଡି ଖୋଜିବାକୁ ପାଇଲେ, ସେଇଠି ଦେଖିଲେ ଯେ ତାଙ୍କର କପଡ଼ା ଚିରି ହେଇଯାଇଛି କିମ୍ବା କେଉଁଠି ତାଙ୍କର ମୁଣ୍ଡ ଭାଙ୍ଗି ଯାଇଛି, ତାଙ୍କର ହାଡ଼ ଭାଙ୍ଗି ଯାଇଛି, ଏମିତି ବହୁତ ଜିନିଷ। ସେମାନେ କେମିତି ତାଙ୍କର ମୃତ୍ୟୁ ହେଲା, ଏଇଟା ଆଜି ଯାଏଁ ଗୋଟେ ରହସ୍ୟ ହେଇକି ରହିଗଲା। ଲୋକମାନେ କହନ୍ତି ଯେ ୟାଙ୍କର ମୃତ୍ୟୁ ହେଇଛି ରେଡ଼ିଏସନ୍ ଯୋଗୁଁ, କିମ୍ବା ଆଉ କିଛି ଲୋକ କହନ୍ତି ଯେ ୟାଙ୍କର କିଛି ଗୋଟେ ଆଧ୍ୟାତ୍ମିକ ଶକ୍ତି ଥିଲା ସେଇଠି, କିମ୍ବା ବାହାରରୁ କୌଣସି ଜୀବ ଆସି ତାଙ୍କୁ, ଯେଉଁ ଜୀବକୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ, ସେମାନେ ମାନେ ତାଙ୍କୁ ହତ୍ୟା କରିଛନ୍ତି, କିମ୍ବା କିଛି ଲୋକ କହନ୍ତି ଏଇଟା ରଷିଆ ଦେଶର ମିଲିଟାରୀ ଲୋକମାନେ ଏମିତି କାମ କରିଛନ୍ତି, କିମ୍ବା ରଷିଆ ଦେଶରେ ତାଙ୍କର ସିକ୍ରେଟ୍ ଭାବରେ ଯେହେତୁ କିଛି ସେମାନେ ଏକ୍ସପେରିମେଣ୍ଟ କରୁଥିଲେ, ଏଇଠି ତାଙ୍କର ହତ୍ୟା ହେଇଯାଇଛି ବୋଲି କୁହାଯାଉଥିଲା। କିନ୍ତୁ ଆଜି ଯାଏଁ ଏ ଖବର ଯାଇକି କୌଣସି ଜଣାପଡ଼ିଲା ନାହିଁ। ବହୁତ ରିସର୍ଚ୍ଚ କରିଲା ପରେ ଲୋକମାନେ ୟାର କୌଣସି ଖୋଜ ଖବର ପାଇଲେ ନାହିଁ। ଆଉ ଡ୍ୟାଟଲଭ୍ ପାସ୍ ଇନସିଡେଣ୍ଟଟା ଆଜି ଯାଏଁ ସେଇଟା ଗୋଟେ ରହସ୍ୟମୟ ହୋଇ ରହିଯାଇଛି, ଆଉ ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଏଇଠି ଆକ୍ଚୁଆଲି କ'ଣ ହେଇଥିଲା। 2014 ମସିହା କଥା। ମାଲେସିଆରୁ ଗୋଟିଏ ଏମିତି ଫ୍ଲାଇଟ୍ ବାହାରେ ଯାହାର ନାଁ ହେଉଛି MH 370। ମାଲେସିଆର ଏଇ ଫ୍ଲାଇଟ୍ଟା କୁଆଲାଲୁମ୍ପୁରରୁ ବେଜିଂ ଯାଏଁ ଯିବାକୁ ଚେଷ୍ଟା କରୁଥିଲା। ଏଇ ଫ୍ଲାଇଟ୍ରେ ରହିଥିଲେ 239 ଜଣ ଲୋକ ବସିଥିଲେ। ଆଉ ଏଇ ଫ୍ଲାଇଟ୍ଟା ଯେତେବେଳେ ବେଜିଂ ଯାଏଁ ଯିବାକୁ ଚେଷ୍ଟା କରୁଥିଲା ଆଉ ଗୋଟିଏ ସମୁଦ୍ର, ସାଉଥ୍ ଚାଇନା ସି ସମୁଦ୍ର ଉପର ଦେଇ ଗତି କରୁଥିଲା, ସେତେବେଳେ ହଠାତ୍ ଏଇ ଫ୍ଲାଇଟ୍ଟା କୁଆଡ଼େ ହଜି ଯାଇଥିଲା। ଏଇ ଫ୍ଲାଇଟ୍ଟା ଯେତେବେଳେ ଏୟାରପୋର୍ଟରେ ଲୋକମାନେ ଦେଖିବାକୁ ଚେଷ୍ଟା କରୁଥିଲେ, ତାଙ୍କ ରାଡାରରେ ସ୍କ୍ରିନ୍ରୁ ଏଇଟା ଉଭିଗଲା। ତ ହଠାତ୍ ଯେତେବେଳେ ଏଇଟା ଉଭିଗଲା, ଲୋକମାନେ ବୁଝିପାରିଲେ ନାହିଁ କ'ଣ ହେଲା, କ'ଣ ହେଲା। ତ ଯେତେବେଳେ ଏଇ ଫ୍ଲାଇଟ୍କୁ ଦେଖିବାକୁ ସେମାନେ ଚେଷ୍ଟା କଲେ, ତାକୁ ଲୋକେଟ୍ କରିବାକୁ ଚେଷ୍ଟା କଲେ, ଏଇ ଫ୍ଲାଇଟ୍ ସେମାନେ ଜାଣିବାକୁ ପାଇଲେ ଯେ ଏଇ ଫ୍ଲାଇଟ୍ଟା ଆଉ ଦେଖା ଦେଉନାହିଁ। 2014 ମସିହା ପରେ ଆଜି ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଏଇ ଫ୍ଲାଇଟ୍ଟା କୁଆଡ଼େ ଗଲା, ଏଇ ଉଡ଼ାଜାହାଜଟା କ'ଣ ଘଟିଲା, ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ବର୍ଷ ବର୍ଷ ଧରି ଏହାକୁ ଖୋଜି ଚାଲିଛନ୍ତି। ତା ମଧ୍ୟରେ ରହିଥିବା 240 ଜଣ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିନାହିଁ। ଦର୍ଶକ ବନ୍ଧୁ, ସମୁଦ୍ର ତଳେ କାଳେ ଏଇଟା କ୍ରାସ୍ ହେଇଯାଇଥିବ ଆଉ ଫୁଟି ଯାଇଥିବ ଭାବି ସମୁଦ୍ର ତଳେ ମାଟିରେ ମଧ୍ୟ ସେମାନେ ପାଣିରେ ବହୁତ ଖୋଜିଛନ୍ତି, କିନ୍ତୁ କୌଣସି ହିସାବରେ ସେମାନେ ଏଇ ଫ୍ଲାଇଟ୍ର ଖଣ୍ଡ ଖଣ୍ଡ ଜିନିଷ କିଛି ପାଇଲେ ନାହିଁ। ତ MH 370 ଯେତେବେଳେ ହଜି ଯାଇଥିଲା, ଲୋକମାନେ ୟାକୁ କହୁଛନ୍ତି ନା ବହୁତ କିଛି ଘଟିଥାଇପାରେ, ତା'ର କାରଣ ବହୁତ କିଛି ହେଇଥାଇପାରେ। ଫର୍ ଏକ୍ଜାମ୍ପଲ୍, ସର୍ବପ୍ରଥମେ ହେଇଥାଇପାରେ ଏଇ ୟାର ମେସିନ୍ ଗୁଡ଼ାକୁ କାମ କରିନଥିବ, ତା ମେସିନ୍ ଫେଲିଓର ହେଇଯାଇଥିବ, ଇଞ୍ଜିନ୍ ଫେଲିଓର ହେଇଯାଇଥିବ। ଆଉ କିଛି କହୁଛନ୍ତି ଯେ ଏଇଠି ନିଆଁ ଲାଗିଯାଇଥିବ ଆଉ ଡିପ୍ରେସରାଇଜେସନ୍ ହେଇଥିବ, ଯାହାଫଳରେ ଏଇ ଫ୍ଲାଇଟ୍ଟା ହଜିଯାଇଛି। ଏମିତି ବହୁତ କିଛି ରିଜନ୍ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଉଡ଼ାଜାହାଜଟା ମିଳିପାରି ନାହିଁ। ସବୁଠୁ ସର୍ବପ୍ରଥମେ ଆଉ ଗୋଟେ କଥା ହେଲା ଯେ ଲୋକମାନେ କହନ୍ତି ଏଇ ଏରୋପ୍ଲେନ୍ଟା ଯେତେବେଳେ ହଜିଯାଇଥିଲା, ତାପରେ ମଧ୍ୟ ଇଏ ଘଣ୍ଟା ଘଣ୍ଟା ଧରି ଇଏ ସିଗ୍ନାଲ ପଠାଉଥିଲା। ତ ଏହାର ଅର୍ଥ ଲୋକମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ଫ୍ଲାଇଟ୍ଟା ହଜିଲା ପରେ ମଧ୍ୟ କିଏ ୟାକୁ କିଡ଼ନାପ୍ କରିନେଇଛି, କିମ୍ବା ୟାର ପାଇଲଟ୍ ୟାକୁ ନିଜ ଅନୁସାରେ ଆଉ କୁଆଡ଼େ ନେଇଯାଇଛି। ଯେପର୍ଯ୍ୟନ୍ତ ଏଇର ତା ପେଟ୍ରୋଲ ସରିନି, ସେ ପର୍ଯ୍ୟନ୍ତ ଫ୍ଲାଇଟ୍ଟା କୁଆଡ଼େ ଚାଲିଥିଲା। କିଛି ଲୋକ କହୁଛନ୍ତି ଯେ ୟାକୁ କୌଣସି ରହସ୍ୟମୟ ଶକ୍ତି ଆସି ୟାକୁ କିଡ଼ନାପ୍ କରିନେଇଛି ଏଇ ଫ୍ଲାଇଟ୍ଟା, ଯାହାଫଳରେ ଏଇ ଫ୍ଲାଇଟ୍ଟା କୁଆଡ଼େ ଗଲା, କ'ଣ ହେଲା, ଆମେ ଜାଣିପାରିଲେ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଏଇ ଫ୍ଲାଇଟ୍ଟା କୁଆଡ଼େ ହଜିଗଲା, ଆଉ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲା ନାହିଁ ଏଇ ଲୋକଙ୍କର ଅବସ୍ଥା କ'ଣ ହେଲା। MH 370, ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଗୋଟିଏ ରହସ୍ୟମୟ ଫ୍ଲାଇଟ୍ ହେଇକି ରହିଛି। ଜ୍ୟାକ୍ ଦ ରିପର ନାଁଟା କାଳେ ଶୁଣିଲା ଭଳିଆ ଲାଗୁଥିବ। ତ ଦର୍ଶକ ବନ୍ଧୁ, ଜ୍ୟାକ୍ ଦ ରାପର ନାମକ ଏଇ ଲୋକଟା ହେଉଛନ୍ତି ଲଣ୍ଡନରେ ରହୁଥିବା ଗୋଟିଏ ସିରିଏଲ୍ କିଲର, ଯିଏ ବହୁତ ମର୍ଡ଼ର କରୁଥିଲେ। ଆଉ ଏତେ ମର୍ଡ଼ର କରୁଥିଲେ ଯେ 19ଶହ ଶତାବ୍ଦୀରେ ୟାଙ୍କର ଚହଳ ପଡ଼ିଯାଇଥିଲା ଚାରିଆଡ଼େ। 1888 ମସିହାରୁ 1891 ମସିହା ଯାଏଁ ଜ୍ୟାକ୍ ଦ ରିପର ନାମକ ଏଇ ମର୍ଡ଼ରର ପାଞ୍ଚଟି ମହିଳାଙ୍କର ହତ୍ୟା କରିଥିଲେ। ଆଉ ଏଇ ହତ୍ୟା ଗୁଡ଼ାକୁ ବହୁତ ଭୟାନକ ଭାବରେ ହତ୍ୟା ହେଇଥିଲା, ଯାହାଫଳରେ ସେଥିର ସେଇ ଲଣ୍ଡନରେ ଥିବା ପୋଲିସମାନେ ମଧ୍ୟ ୟାକୁ ଖୋଜି ପାରିନଥିଲେ। ତାଙ୍କର ଯେଉଁ ଲୋକମାନଙ୍କୁ ଏମାନେ ହତ୍ୟା କରୁଥିଲେ, ସେ ବହୁତ ଗରିବ ଘରର ମହିଳା ହେଇଥିଲେ। ଆଉ ତାଙ୍କୁ ବହୁତ ହତ୍ୟା କଲା ପରେ ପୋଲିସ ଯେତେବେଳେ ୟାଙ୍କର ଖୋଜ ଖବର ଖୋଜିବାକେ ଆରମ୍ଭ କଲା ଚାରିଆଡ଼େ, ଏଇଟା ଲୋକମାନେ ଜାଣିବାକୁ ପାଇଲେ ଯେ ଗୋଟିଏ ଏମିତି ରହସ୍ୟମୟ ମର୍ଡ଼ରର ଅଛି, ଯିଏ ମର୍ଡ଼ର କରୁଛି। ତାକୁ ଖୋଜିବାକୁ ଲାଗିଲେ, କିନ୍ତୁ ଜ୍ୟାକ୍ ଦ ରିପର ନାମକ ଏଇ ମର୍ଡ଼ରର ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆଉ ପବ୍ଲିକରେ ମଧ୍ୟ ଲୋକମାନେ ୟାକୁ ବହୁତ ଖୋଜିବାକୁ ଚେଷ୍ଟା କରିଛନ୍ତି। ଆଜି ପର୍ଯ୍ୟନ୍ତ ଇତିହାସରେ ଗୋଟେ ବହୁତ ବଡ଼ କୋଶ୍ଚିନ୍ ମାର୍କ ରହିଛି ଯେ ଜ୍ୟାକ୍ ଦ ରିପର ଆକ୍ଚୁଆଲି କିଏ ଆଉ ଇଏ କାହିଁକି ଏମିତି କ୍ରାଇମ୍ କରୁଥିଲେ, ସେଇଟା ଆଜି ଯାଏଁ ଗୋଟେ ରହସ୍ୟ ହୋଇକି ରହିଛି। ଦର୍ଶକ ବନ୍ଧୁ, ତାପରେ ମୁଁ ଏମିତି ଗୋଟିଏ ଜିନିଷ କହିବାକୁ ଯାଉଛି। ଏମିତି ଗୋଟେ ରହସ୍ୟମୟ ଜୀବ ପାଇବାକୁ ମିଳିଥିଲା। ଏଇ ଜୀବଟା ମିଳିଥିଲା ସ୍କଟଲ୍ୟାଣ୍ଡରେ। ଦର୍ଶକ ବନ୍ଧୁ, ସ୍କଟଲ୍ୟାଣ୍ଡର ଏଇ ମନଷ୍ଟର କୁହାଯାଏ, ଏଇ ରାକ୍ଷସକୁ କୁହାଯାଏ ଲଚ୍ ନେସ୍ ମନଷ୍ଟର। ଏଇଟା ଗୋଟେ ଏମିତି ଗୋଟିଏ ଜୀବ ଯେଉଁଟା ବହୁତ ରେୟାରଲି ଦେଖିବାକୁ ମିଳେ। ଆଉ ଏଇଟା ଦେଖିବାକୁ ମିଳିଥିଲା ସ୍କଟଲ୍ୟାଣ୍ଡରେ। ଏଇଟା କୁହାଯାଏ ଯେ ଏଇଟା ଗୋଟିଏ ବହୁତ ବଡ଼ ଜୀବ ଥିଲା, ତାର ବେକ ବହୁତ ଲମ୍ବା ଥିଲା। ଆଉ ଏଇ କ୍ରିଏଚରଟା ପାଣିରେ ମିଳେ। ଏଇ ଜୀବଟା ପାଣିରେ ଦେଖିବାକୁ ମିଳୁଥିଲା, ଯେଉଁ ଜୀବଟା ବହୁତ ପୁରୁଣା ଅଟେ। ଦର୍ଶକ ବନ୍ଧୁ, 1933 ମସିହାରେ ସର୍ବପ୍ରଥମେ ଏଇଟାକୁ ଦେଖିବାକୁ ମିଳିଥିଲା ଆଉ ଏହାକୁ ନେସି ବୋଲି କୁହାଯାଉଥିଲା। ଯେତେବେଳେ ଲୋକମାନେ ୟାକୁ ଜାଣିବାକୁ ପାଇଲେ କି ଏମିତି ମଧ୍ୟ ଗୋଟେ ଜିନିଷ ଅଛି, ଗୋଟେ ଜୀବ ଅଛି, ଲୋକମାନେ ବହୁତ ଆଚମ୍ବିତ ହେଇଯାଇଥିଲେ। ତା ଉପରେ ବହୁତ ରିସର୍ଚ୍ଚ କରାଗଲା ଆଉ ବହୁତ ଖୋଜିଲେ ମଧ୍ୟ, କିନ୍ତୁ ତାପରେ 1933 ମସିହା ପରେ ଆଉ ୟାକୁ ପାଇଲେ ନାହିଁ। ବହୁତ ଲୋକଙ୍କ କହିବା ଅନୁସାରେ ଏଇଟା ଗୋଟେ ଜୀବ ଅଛି ଆଉ ଏଇଟା ସେମିତି ମିଳୁନାହିଁ ବୋଲି ମଧ୍ୟ ବହୁତ ଲୋକ କହୁଥିଲେ କି ଏଇଟା ମିଛ ଖବର ବୋଲି। କିନ୍ତୁ ଯେତେବେଳେ ଏଇଟା ଦେଖିବାକୁ ମିଳିଥିଲା, ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏଇ ନେସି ନାମକ ଏଇ ଜୀବଟି, ଦର୍ଶକ ବନ୍ଧୁ, ବହୁତ ସାରା ଲୋକମାନେ କହନ୍ତି ଯେ ଏଇଟା ପୁରୁଣା କାଳରେ ଯେଉଁ ଆମର ରାକ୍ଷସମାନଙ୍କ କଥା କୁହାଯାଏ, ସେଇମିତି ଟାଇପ୍ର ଗୋଟିଏ ରହସ୍ୟମୟ ଜୀବ ବୋଲି ଲୋକମାନେ କହନ୍ତି। ଆଜି ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ନେସି ନାମକ ଏଇ ଜୀବ ମିଳିନାହିଁ ଦୁନିଆରେ। ଆଉ ଲୋକ ଏଇଟା ଗୋଟେ ବହୁତ ବଡ଼ ରହସ୍ୟ ହେଇକି ରହିଯାଇଛି। ବନ୍ଧୁ, ଗୋଟେ ଏମିତି ରହସ୍ୟମୟ ଖବର ଅଛି, ଯେଉଁଟା ଶୁଣିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଗୋଟିଏ ବସ୍ତି କେବେ ହଠାତ୍ ହଜିଯିବ? କ'ଣ ଗୋଟିଏ ବଡ଼ ଗାଁ ଭଳିଆ ଯେତେବେଳେ ବହୁତ ଲୋକ ରହୁଥିବେ, ସେଇ ଜିନିଷ କ'ଣ ଗୋଟେ ଦିନ ହଜିଯିବ? ଏମିତି ଗୋଟେ ଘଟଣା ଘଟିଥିଲା ଆମେରିକାରେ, ଦର୍ଶକ ବନ୍ଧୁ, ଯାହାକୁ କୁହାଯାଏ ଲଷ୍ଟ କଲୋନି ଅଫ୍ ରୋଆନୋକେ। ଅର୍ଥାତ୍ ରୋଆନୋକେ ନାମକ ଏଇ ବସ୍ତିର ଲୋକମାନେ ହଠାତ୍ ଉଭି ଯାଇଥିଲେ। ଦର୍ଶକ ବନ୍ଧୁ, ଏଇ କାହାଣୀ ହେଉଛି 16ଶହ ଶତାବ୍ଦୀ ମସିହାର କାହାଣୀ, ଯେଉଁଠି 1987 ମସିହାରେ ଇଂଲଣ୍ଡରୁ ଆସିଥିବା କିଛି ଲୋକ ଗୋଟିଏ ଆଇଲ୍ୟାଣ୍ଡରେ ରହିଥିଲେ, ଯାହାକୁ କୁହାଯାଏ ରୋଆନାକେ ଆଇଲ୍ୟାଣ୍ଡ, ଯେଉଁଟା ବର୍ତ୍ତମାନ ଆମେରିକାର ନର୍ଥ କେରୋଲିନା ପାଖରେ ଅବସ୍ଥିତ। ଏଇଠି ଯେତେବେଳେ ଏଇ ଲୋକମାନେ ବାସ କରିବା ଆରମ୍ଭ କଲେ, ଏଇଠି ରହିଥିଲେ 115 ଜଣ ଲୋକ, ଯେଉଁଠି କି ମହିଳା ଲୋକ ମଧ୍ୟ ଥିଲେ, କିଛି ଛୁଆ ପିଲା ମଧ୍ୟ ଥିଲେ। ଆଉ ସେମାନେ ଇଂଲଣ୍ଡରୁ ଆସି ଏଇଠି ସବୁଦିନ ପାଇଁ ରହିବାର ଯୋଜନା କରିଥିଲେ। କିନ୍ତୁ କିଛି ବର୍ଷ ପରେ ଏଇଠି ତାଙ୍କର ନା ଘର ମିଳିଲା, ନା ତାଙ୍କର ବାସିନ୍ଦାର କୌଣସି ଲୋକ ମଧ୍ୟ ଦେଖିବାକୁ ମିଳିନାହିଁ। ହଠାତ୍ କିଛି ବର୍ଷ ପରେ ଏମାନେ ପୁରା ଉଭି ଯାଇଥିଲେ। ଯେତେବେଳେ ଏଠି ହେଲା କ'ଣ ତ ଜନ୍ ହ୍ୱାଇଟ୍ ନାମକ ଗୋଟିଏ ଲୋକ, ଯିଏକି ସେଇ ବସ୍ତିରୁ ଫେରି ଆସି ନିଜ ଦେଶ ଇଂଲଣ୍ଡକୁ ଆସିଥିଲେ କିଛି ଜିନିଷ ନେବା ପାଇଁ, ସେ 3 ବର୍ଷ ପରେ, ଯେହେତୁ ସେଇଠି ଯୁଦ୍ଧ ହେଇ ଆରମ୍ଭ ହେଇଗଲା ଇଂଲଣ୍ଡ ଆଉ ସ୍ପେନରେ, ସେ 3 ବର୍ଷ ପରେ ସେଇ ଜାଗାକୁ ପୁଣି ଆଉ ଥରେ ଫେରିବାକୁ ଚେଷ୍ଟା କଲେ। ସେ ଯେତେବେଳେ ରୋଆନୋକେ ଆଇଲ୍ୟାଣ୍ଡକୁ ଆଉ ଥରେ ଫେରିବାକୁ ଚେଷ୍ଟା କଲେ, ସେ ସେଇଠି ଦେଖିବାକୁ ପାଇଲେ ଯେ ତାଙ୍କ ବସ୍ତିରେ କେହି ନାହାନ୍ତି। ସେଇଠି ଗୋଟେ ଲୋକ ବି ନାହିଁ ଆଉ ତାଙ୍କର କୌଣସି ଜିନିଷ ବି ଦେଖାଯାଉ ନାହିଁ। ତ ଏଇ ଜିନିଷ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। 115 ଜଣ ଲୋକ କ'ଣ ଏକା ସାଙ୍ଗେ ଉଭିଯିବେ? ଏଇ ଜିନିଷକୁ ସେ ଯେତେବେଳେ ଦେଖି ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଯେତେବେଳେ ଚାରିଆଡ଼େ ଖୋଜିବା ଆରମ୍ଭ କଲେ, ସେ ଦେଖିବାକୁ ପାଇଲେ ଗୋଟେ ଗଛରେ କିଛି ଗୋଟେ ଲେଖା ହେଇଛି। ସେ ଗଛ ଦୁଇଟା ଗଛରେ ସେ ଯେଉଁ ଲେଖା ହେଇଥିଲା, ସେ ଲକ୍ଷ୍ୟ ସେ ଲେଖାରେ କୌଣସି କୋଡ଼୍ ଥିବ ଭାବି ସେ ଲେଖା ଯେତେବେଳେ ଦେଖିଲେ, ସେଇଥିରେ ଲେଖା ଥିଲା କ୍ରୋଆଟୋଆନ୍। ଏଇ ଲେଖା ଦେଖି ସେ ଯେତେବେଳେ ସବୁଆଡ଼େ ସର୍ଚ୍ଚ କରିବାକୁ ଆରମ୍ଭ କଲେ, ଖୋଜିବା ଆରମ୍ଭ କଲେ, ଚତୁଃପାର୍ଶ୍ୱରେ ସେ କୌଣସି ଜିନିଷ ପାଇଲେ ନାହିଁ। ଏଇଟା ଯେତେବେଳେ ଦେଖି, ସେ ଅକ୍ଷରକୁ ଦେଖି ଲୋକମାନେ କହନ୍ତି ଯେ ଆଖପାଖରେ ଥିବା କୌଣସି ଆଇଲ୍ୟାଣ୍ଡରେ, ସେ ଦ୍ୱୀପରେ ସେ ଲୋକମାନେ ସେମାନେ ସିଆଡ଼େ ପଳେଇ ଯାଇଥିବେ ଭାବୁଥିଲେ। କିନ୍ତୁ ସେତେ ଯେତେବେଳେ ସିଆଡ଼େ ଦେଖିବାକୁ ଗଲେ, ସେଇଠି ମଧ୍ୟ କୌଣସି ଜିନିଷ ପାଇଲେ ନାହିଁ। ଏତେ ଖୋଜିବା ପରେ, ଏତେ ଅନୁସନ୍ଧାନ କରିବା ପରେ ଆଜି ମଧ୍ୟ ସେଇ ରୋଆନୋକେ ବସ୍ତିର ଲୋକମାନେ ମିଳୁନାହାନ୍ତି। ଲୋକମାନେ କହନ୍ତି ଏମାନେ କିଆଡ଼େ ହଜି ଯାଇଛନ୍ତି, କିମ୍ବା ଆମେରିକାର ଆଉ କୌଣସି ଜାଗାରେ ଏମାନେ ରହିଛନ୍ତି, କିମ୍ବା ଭୋକ ଶୋଷରେ କିମ୍ବା କୌଣସି ରୋଗ ଯୋଗୁଁ ଏମାନେ ବିଲୁପ୍ତ ହୋଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ୟାଙ୍କର କିଛି ଖୋଜ ଖବର ମିଳିଲା ନାହିଁ। ଲୋକମାନେ ଆଜି ପର୍ଯ୍ୟନ୍ତ ୟାର କାରଣ ଖୋଜୁଛନ୍ତି କି କ'ଣ ହେଲା। ବହୁତ ସାରା ଇତିହାସ ପଢ଼ୁଥିବା ଲୋକମାନେ ମଧ୍ୟ ଖୋଜୁଛନ୍ତି। ବହୁତ ସାରା ଅନୁସନ୍ଧାନ କରିଲା ପରେ ବର୍ଷ ବର୍ଷ ଯାଏଁ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ରୋଆନୋକେର ଲୋକମାନେ ଗଲେ କୁଆଡ଼େ। ଦର୍ଶକ ବନ୍ଧୁ, ତାପରେ ରହିଛି ୱା ସିଗ୍ନାଲର ରହସ୍ୟ। ୱା ସିଗ୍ନାଲ କ'ଣ, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, 1977 ମସିହାରେ ଆମେରିକାରେ ଘଟିଥାଏ ଏକ ଏମିତି ଘଟଣା, ଯେଉଁଟା ଦେଖିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେଇଯିବେ। ତ ସେଇ ସମୟରେ ଆମେରିକାର କିଛି ସାଇଣ୍ଟିଷ୍ଟ, ଯେଉଁମାନେ ଆମର ଅନ୍ୟ ଗ୍ରହରେ କାଳେ ଏଲିୟନ୍ ମାନେ ଥାଇପାରନ୍ତି, ତାଙ୍କ ବିଷୟରେ ସେମାନେ ରିସର୍ଚ୍ଚ କରୁଥିଲେ। ତ ତାଙ୍କ ରେଡ଼ିଓ ସିଗ୍ନାଲ ଯେତେବେଳେ ସେମାନେ ରିସର୍ଚ୍ଚ କରୁଥିଲେ, ତାଙ୍କ ରେଡ଼ିଓକୁ ଏମିତି ଗୋଟିଏ ସାଉଣ୍ଡ ଆସେ, ଯେଉଁ ସାଉଣ୍ଡ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଏଇ ସାଉଣ୍ଡଟା କ'ଣ, ଆଜି ପର୍ଯ୍ୟନ୍ତ ସେମାନେ ଜାଣିପାରିଲେ ନାହିଁ। ତ ଅଗଷ୍ଟ 15, 1977 ମସିହାରେ ଆମେରିକାର ଗୋଟିଏ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କର ନାଁ ହେଉଛି ଜେରି ଆର୍ ଏହମାନ। ଏଇ ସାଇଣ୍ଟିଷ୍ଟ ଜଣକ ବିଗ୍ ଇୟର୍ ରେଡ଼ିଓ ନାମକ ଗୋଟେ ଟେଲିସ୍କୋପ୍ ଥିଲା, ସେଇ ଉପରେ କାମ କରୁଥିଲେ ଓହାଇଓ ଷ୍ଟେଟ୍ ୟୁନିଭର୍ସିଟି, ଆମେରିକାରେ। ତ ଆମେରିକାର ଏଇ ସାଇଣ୍ଟିଷ୍ଟ ଜଣକ ଯେତେବେଳେ ଶୁଣିବାକୁ ପାଇଲେ ଗୋଟେ ଏମିତି ଶବ୍ଦ, ସେ ଆମ ଗ୍ରହ ନକ୍ଷତ୍ର ତାରାମାନଙ୍କୁ ଯେତେବେଳେ ଦେଖୁଥିଲେ, ସେଇଠୁ ତାଙ୍କର ସାଉଣ୍ଡ ଆସିଲା। ଏଇ ସାଉଣ୍ଡଟା କ'ଣ ଥିଲା, କାହିଁକି ଥିଲା, ସେମାନେ ବୁଝିପାରିଲେ ନାହିଁ। ଏଇ ସାଉଣ୍ଡଟା ଦୀର୍ଘ 72 ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା, ରେକର୍ଡ଼ ହେଲା, ଆଉ ୟାର ଫ୍ରିକ୍ୱେନ୍ସି ରହିଥିଲା 1420 ମେଗା ହର୍ଚ। ଏମିତି ଗୋଟେ ଫ୍ରିକ୍ୱେନ୍ସିରେ ଯେତେବେଳେ ସାଉଣ୍ଡ ଆସିଲା, ସେ ସାଉଣ୍ଡକୁ ଦେଖିକି ସେ ନିଜେ ରିସର୍ଚ୍ଚ କଲେ। ଏଇ ସାଉଣ୍ଡ ଯେତେବେଳେ ସେ ରିସର୍ଚ୍ଚ କଲେ ଆଉ ୟାର ଇଣ୍ଟେନ୍ସିଟିକୁ ଦେଖି ଯେତେବେଳେ ସେ ରିସର୍ଚ୍ଚ କଲେ, ଏଇଟା ଦେଖିବାକୁ ପାଇଲେ ଯେ ଏଇଟା ଗୋଟେ ରାଉଣ୍ଡ କରିକି ତା ଉପରେ ଲେଖିଦେଲେ ୱା, WOW, ୱା। ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଏଇ ସାଉଣ୍ଡର ମାନେ କ'ଣ? ଏଇ ସାଉଣ୍ଡଟା ଆସିଲା କେଉଁଠୁ? କ'ଣ ଆମର ପୃଥିବୀରେ, ପୃଥିବୀ ବାହାରେ କୌଣସି ଏଲିୟନ୍ ନାହାନ୍ତି ତ? ଅନ୍ୟ ଗ୍ରହରେ ଜୀବଜନ୍ତୁ ନାହାନ୍ତି ତ? ତାଙ୍କର ସାଉଣ୍ଡ ହେଇଥାଇପାରେ କି? ତାହା ଆଜି ପର୍ଯ୍ୟନ୍ତ ସେ ଜାଣିପାରିଲେ ନାହିଁ। ୟାକୁ ନେଇକି ଯେତେବେଳେ ଆହୁରି କୌଣସି ରିସର୍ଚ୍ଚ ହେଲା, ବହୁତ ସାରା ଡିବେଟ୍ ହେଲା, ଲୋକମାନେ ସାଇଣ୍ଟିଷ୍ଟ ମାନେ ଅନ୍ୟ ଅନ୍ୟ ଜାଗାରୁ ଆସିକି ଯେତେବେଳେ ରିସର୍ଚ୍ଚ କଲେ, ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିଲେ ନାହିଁ ଯେ ଏଇ ସାଉଣ୍ଡଟା କାହାର, ଏଇ ଶବ୍ଦଟା ଆସିଲା କେଉଁଠୁ? କୌଣସି ଗ୍ରହ ନକ୍ଷତ୍ରରୁ ଆସିଲା ନା ଅନ୍ୟ ଗ୍ରହରେ ରହିଥିବା ଜୀବଜନ୍ତୁ, ତାଙ୍କ ସଭ୍ୟତାରୁ ସାଉଣ୍ଡ ଆସିଛି? ଆଜି ପର୍ଯ୍ୟନ୍ତ ୱା ସିଗ୍ନାଲର ମିଷ୍ଟ୍ରିଟା ମିଷ୍ଟ୍ରି ହେଇକି ରହିଗଲା, ଆଉ ଲୋକମାନେ ଯେତେ ରିସର୍ଚ୍ଚ କଲେ ମଧ୍ୟ ପାଇପାରୁନାହାନ୍ତି ୟାର ମାନେ କ'ଣ। ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ। ଇଏ ହେଲେ ଜଣେ ମର୍ଡ଼ରର, ଗୋଟେ ସିରିଏଲ୍ କିଲର ଥିଲେ। ତାହାଙ୍କୁ ଜୋଡ଼ିଆ କିଲର ବୋଲି କୁହାଯାଏ, ଯିଏକି ଆମେରିକାର 1960 ମସିହା ଆଉ 1970 ମସିହାରେ ବହୁତ ସାରା ଏମିତି ରହସ୍ୟମୟ ମର୍ଡ଼ର କରିଥିଲେ। ଆଉ ସେ କେମିତି ମର୍ଡ଼ର କରୁଥିଲେ, କିପରି ମର୍ଡ଼ର କରୁଥିଲେ, କେବେ ଧରା ପଡ଼ୁନଥିଲେ। ଆଉ ମର୍ଡ଼ର କଲା ପରେ ସେ ପୋଲିସମାନଙ୍କୁ କ'ଣ କରୁଥିଲେ? ଚିଠି ଲେଖିକି ପୋଲିସମାନଙ୍କୁ ଜଣାଉଥିଲେ ଯେ ମୁଁ ଏଇ ମର୍ଡ଼ର କରିଛି, ଖୋଜିକି ଦେଖାଅ। କିମ୍ବା ଖବରକାଗଜକୁ ଲେଟର୍ ଲେଖିକି ସେ ଚିଠି ମାଧ୍ୟମରେ ଜଣାଉଥିଲେ ଯେ ମୁଁ ଏମିତି ମର୍ଡ଼ର କରିଛି, ତୁମେ ତୁମ ପାଖ ଯଦି ଜାଣିଛ ତାହେଲେ କରିକି ଦେଖାଅ, ମୋତେ ଖୋଜିକି ଦେଖାଅ। କିନ୍ତୁ ହେଲେ ବି ପୋଲିସ ମାନେ ତାଙ୍କୁ ଖୋଜି ପାରୁନଥିଲେ, କିମ୍ବା ଖବରକାଗଜ ପାଇଲେ ମଧ୍ୟ ସେ କୁଆଡ଼େ ଗଲେ, କ'ଣ ହେଲା, ତାଙ୍କ ବିଷୟରେ ଜାଣିପାରୁନଥିଲେ। ତ ଏଇ ରହସ୍ୟମୟ ମର୍ଡ଼ର ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। ଦର୍ଶକ ବନ୍ଧୁ, 1968 ମସିହା ଡିସେମ୍ବର ମାସରେ ସେ ସର୍ବପ୍ରଥମେ ଦୁଇ ଜଣଙ୍କୁ ମାରିଥିଲା। ସେ ଦୁଇ ଜଣଙ୍କୁ ଗୁଳି କରି ତାଙ୍କର ହତ୍ୟା କରିଥିଲା କାଲିଫର୍ଣ୍ଣିଆ ନାମକ ଏଇ ଆମେରିକାର ଗୋଟେ ସହରରେ, ଯେଉଁଠି ତାପରେ ସେ 2 ବର୍ଷ ଯାଏଁ ଲଗାତାର ଲୋକମାନଙ୍କୁ ସେ 5 10ଟି ସେମିତି ମର୍ଡ଼ର କରିଥିଲା। ଆଉ ଦୁଇଟା ମର୍ଡ଼ର କରିବାକୁ ଚାହୁଁଥିଲା, କିନ୍ତୁ ମର୍ଡ଼ର କରିପାରିଲା ନାହିଁ। ତ ଏତେ ଲୋକଙ୍କୁ ମାରିବା ପରେ ସେ ସେମାନଙ୍କୁ କ'ଣ କରୁଥିଲା ନା, ସେମାନଙ୍କୁ କେଉଁଠି ନିଛାଟିଆ ଜାଗା ଦେଖି କେଉଁ ପାର୍କରେ ମାରି ଦେଉଥିଲା। ଯାହାଫଳରେ ଲୋକାଲ ଲୋକମାନେ ବହୁତ ଭୟଭୀତ ହେଇଯାଉଥିଲେ। ଆଉ ଏ ଜୋଡ଼ିଆକ୍ କିଲରଟା କିଏ, ଏ କେମିତି ଦେଖାଯାଏ, ତା ବିଷୟରେ ସେମାନେ ଜାଣିନଥିବାରୁ ବହୁତ ଡରି ଯାଇଥିଲେ। ୟାର ଯେଉଁ ତାର ଭାବ, ତାର ଯେଉଁ ହ୍ୟାବିଟ୍ ରହିଛି, କେମିତି କ'ଣ କରୁଛି, ଏମିତି ରହସ୍ୟମୟ ଭାବରେ ସେ ଲେଟର୍ ଲେଖିକି କେମିତି ଲୋକମାନଙ୍କୁ ଜଣାଉଛି ଆଉ ଧମକ ଦେଉଛି, ଏଇ ବିଷୟରେ ଜାଣିକି ଲୋକମାନେ ବହୁତ ଡରି ଯାଇଥିଲେ। ଯାହାଫଳରେ ତାକୁ ବହୁତ ଖୋଜିଲା ପରେ ମଧ୍ୟ ସରକାର ତାଙ୍କୁ ପାଇଲେ ନାହିଁ, କିମ୍ବା ପୋଲିସ ବାଲେ ହେଉ କିମ୍ବା ସିଆଇଡି ବାଲେ, କୌଣସି ଲୋକ ତାଙ୍କୁ ତାଙ୍କର ଖୋଜ ଖବର ପାଇପାରିଲେ ନାହିଁ। ତାପରେ ବହୁତ ବର୍ଷ ପରେ ଦିନେ ଜଣାପଡ଼ିଲା ଯେ ଗୋଟିଏ ଲୋକ ଅଛି, ଆର୍ଥର ଲି ଆଲେନ୍ ନାମକ ଗୋଟିଏ ଲୋକ ଥିଲା, ଯିଏ ଛୁଆମାନଙ୍କୁ, ସେ ଛୁଆମାନଙ୍କୁ ମର୍ଡ଼ର କରିବାକୁ ଚାହୁଁଥିଲା। କିନ୍ତୁ ତାଙ୍କୁ ଯେତେବେଳେ ଧରିଲେ, ଜଣାପଡ଼ିଲା ଯେ ଇଏ ଲୋକ ସିଏ ନୁହେଁ। ତ ଆଜି ପର୍ଯ୍ୟନ୍ତ ଏଇ ଜୋଡ଼ିଆକ୍ କିଲର ନାମକ ଏଇ ଯେଉଁ ଲୋକଟି, ଯିଏ ଲୋକମାନଙ୍କୁ ବହୁତ ଭୟଭୀତ କରିଦେଇଥିଲା, ସେ ଆଜି ଯାଏଁ ଧରା ପଡ଼ିଲା ନାହିଁ ବନ୍ଧୁ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଏଇ ଭିଡ଼ିଓଟି? ଏଇଠି ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଦୁନିଆର ବେଷ୍ଟ 10ଟା ଏମିତି ସମାଧାନ ହେଇପାରିଲାନି ଯେମିତି, ଏମିତି ବହୁତ ସାରା ରହସ୍ୟମୟ କାହାଣୀ ମୁଁ ଆପଣଙ୍କୁ କହିଲି, ଯେଉଁଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର।